ଜୟ ଜଗନ୍ନାଥ ଓଡ଼ିଆ ଇନଭେଷ୍ଟର ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କୌଣସି ଟିପ୍ସ ଦେବାକୁ ଆସିନାହିଁ, ବରଂ ଆଜି ଆମେ ଶିଖିବା ପଇସାର ସେହି ନିୟମ ଗୁଡ଼ିକ ଯାହା ଆମକୁ ସ୍କୁଲ କିମ୍ବା କଲେଜରେ କେବେ ଶିଖାଯାଇ ନାହିଁ। ଆମ ଭିତରୁ ପ୍ରାୟ ସମସ୍ତେ ଗୋଟିଏ ଜିନିଷ ଭାବନ୍ତି, ଯଦି ମୋର ଚାକିରି ହୋଇଯିବ ବା ଦରମା ବଢ଼ିଯିବ ତେବେ ମୋର ସବୁ ଆର୍ଥିକ ସମସ୍ୟା ଦୂର ହୋଇଯିବ। କିନ୍ତୁ ଏହା ଏକ ବଡ଼ ଭ୍ରମ। ଆପଣ ଏମିତି ଅନେକ ଲୋକଙ୍କୁ ଦେଖିଥିବେ ଯେଉଁମାନେ ମାସକୁ 50,000 କିମ୍ବା ଲକ୍ଷେ ଟଙ୍କା ରୋଜଗାର କରନ୍ତି, କିନ୍ତୁ ମାସ ଶେଷ ବେଳକୁ ସେମାନଙ୍କ ପକେଟ ଖାଲି ହୋଇଯାଏ। ସେମାନେ ସବୁବେଳେ ଋଣ ବା କରଜ ଭିତରେ ବୁଡ଼ି ରହନ୍ତି। ଏହାର କାରଣ ହେଉଛି ଆମେ ପଇସା କମେଇବା ତ ଜାଣୁ, କିନ୍ତୁ ପଇସାକୁ କେମିତି ସମ୍ଭାଳିବାକୁ ହୁଏ ଏବଂ ପଇସାରୁ କେମିତି ପଇସା ବନେଇବାକୁ ହୁଏ ତାହା ଆମକୁ ଜଣା ନାହିଁ। ଆଜିର ଏହି ଭିଡ଼ିଓରେ ଆମେ 5ଟି ଏମିତି ଷ୍ଟେପ୍ ବିଷୟରେ ଜାଣିବା, ଯାହାକୁ ଯଦି ଆପଣ ଠିକ୍ ଭାବେ ବୁଝିଗଲେ ତେବେ ଆପଣ ବହୁତ ଜଲ୍ଦି ଫାଇନାନ୍ସିଆଲି ଫ୍ରି ହୋଇପାରିବେ। ଆମର ସବୁଠାରୁ ପ୍ରଥମ ଷ୍ଟେପ୍ ହେଉଛି ମନି ମ୍ୟାନେଜମେଣ୍ଟ। ଆପଣ କେତେ ଟଙ୍କା ରୋଜଗାର କରୁଛନ୍ତି ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ, ଆପଣ ସେଥିରୁ କେତେ ଟଙ୍କା ବଞ୍ଚାଉଛନ୍ତି ତାହା ହିଁ ଆପଣଙ୍କର ଭବିଷ୍ୟତ ସ୍ଥିର କରେ। ଏଥିପାଇଁ ପୃଥିବୀର ସବୁଠାରୁ ସହଜ ଏବଂ ବେଷ୍ଟ ନିୟମ ହେଉଛି 50-30-20 ରୁଲ୍। ଚାଲନ୍ତୁ ଏହାକୁ ବୁଝିବା। ଆପଣଙ୍କର ମୋଟ ରୋଜଗାରକୁ ଆପଣ 3ଟି ଭାଗରେ ବାଣ୍ଟି ଦିଅନ୍ତୁ। 50% ଆପଣଙ୍କର ଆବଶ୍ୟକତା। ଆପଣଙ୍କ ଦରମାର ଅଧା ଭାଗ ଆପଣଙ୍କର ସେହି ଖର୍ଚ୍ଚ ପାଇଁ ଯିବା ଉଚିତ ଯାହା ବିନା ଆପଣ ବଞ୍ଚିପାରିବେ ନାହିଁ, ଯେମିତିକି ଘର ଭଡ଼ା, ରାସନ ଖର୍ଚ୍ଚ, ଇଲେକ୍ଟ୍ରିକ୍ ବିଲ୍, ପିଲାଙ୍କ ପାଠପଢ଼ା ଖର୍ଚ୍ଚ ଏବଂ ମେଡ଼ିକାଲ ଖର୍ଚ୍ଚ। 30% ଆପଣଙ୍କ ଇଚ୍ଛା। ଏହି ପଇସା ଆପଣଙ୍କର ନିଜ ମନୋରଞ୍ଜନ ପାଇଁ ଖର୍ଚ୍ଚ କରିପାରିବେ, ଯେପରିକି ବାହାରକୁ ବୁଲିବାକୁ ଯିବା, ନୂଆ କପଡ଼ା କିଣିବା, ହୋଟେଲରେ ଖାଇବା କିମ୍ବା OTT ସବସ୍କ୍ରିପସନ୍ ନେବା। ମନେ ରଖନ୍ତୁ, ଏହି ଖର୍ଚ୍ଚ 30%ରୁ ଅଧିକ ହେବା ଉଚିତ ନୁହେଁ। 20% ଆପଣଙ୍କର ନିବେଶ ଓ ସଞ୍ଚୟ। ଏହି 20% ଟଙ୍କାକୁ ଆପଣଙ୍କୁ ଆଖି ବନ୍ଦ କରି ସବୁଠାରୁ ପ୍ରଥମେ ଅଲଗା କରିଦେବାକୁ ହେବ। ଏହି ପଇସା ଆପଣଙ୍କର ଭବିଷ୍ୟତ ପାଇଁ ନିବେଶ ହେବ। ଧନୀ ହେବାର ସବୁଠାରୁ ବଡ଼ ସୂତ୍ର ହେଉଛି ଆଗ ସଞ୍ଚୟ କରନ୍ତୁ, ତାପରେ ବାକି ଟଙ୍କାକୁ ଖର୍ଚ୍ଚ କରନ୍ତୁ। ଅଧିକାଂଶ ଲୋକ ସିଧାସଳଖ ସେୟାର ମାର୍କେଟରେ ପଇସା ଲଗାଇବା ଆରମ୍ଭ କରିଦିଅନ୍ତି, କିନ୍ତୁ ତାହା ଏକ ବଡ଼ ଭୁଲ। ନିବେଶ କରିବା ଆଗରୁ ଆପଣଙ୍କୁ ନିଜ ପାଇଁ ଏକ ସେଫ୍ଟି ନେଟ୍ ବା ସୁରକ୍ଷିତ ପାଚେରୀ ତିଆରି କରିବାକୁ ପଡ଼ିବ। ଏଥିରେ 2ଟି ଜିନିଷ ଆସେ। ଫାର୍ଷ୍ଟ ହେଉଛି ଏମର୍ଜେନ୍ସି ଫଣ୍ଡ। ଜୀବନର କିଛି ଭରସା ନାହିଁ, କେତେବେଳେ ଚାକିରି ଚାଲିଯାଇପାରେ, ବ୍ୟବସାୟ ମାନ୍ଦା ପଡ଼ିଯାଇପାରେ। ସେଥିପାଇଁ ଆପଣଙ୍କ ପ୍ରତି ମାସରେ ଯେତିକି ସର୍ବନିମ୍ନ ଖର୍ଚ୍ଚ ତାର 6 ମାସର ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ସବୁବେଳେ ଅଲଗା ରହିବା ଉଚିତ। ଯଦି ଆପଣଙ୍କର ମାସିକ ଖର୍ଚ୍ଚ 20,000 ଟଙ୍କା, ତେବେ 1,20,000 ଟଙ୍କା ଏମର୍ଜେନ୍ସି ଫଣ୍ଡ ଭାବେ ଏମିତି ଜାଗାରେ ରଖନ୍ତୁ ଯେଉଁଠାରୁ ଆପଣ ଆବଶ୍ୟକ ବେଳେ ତୁରନ୍ତ ଉଠାଇ ପାରିବେ। ସେକେଣ୍ଡ ହେଉଛି ଇନ୍ସୁରାନ୍ସ। ଆପଣ ଗୋଟିଏ ମେଡ଼ିକାଲ ବିଲ୍ ଦେଖିଥିବେ ଯାହା ଜଣେ ମଧ୍ୟବର୍ତ୍ତୀ ପରିବାରର ସବୁ ସଞ୍ଚୟକୁ ଗୋଟିଏ ଦିନରେ ଶେଷ କରିଦିଏ। ସେଥିପାଇଁ ପରିବାରର ସମସ୍ତ ସଦସ୍ୟଙ୍କ ପାଇଁ ଏକ ହେଲ୍ଥ ଇନ୍ସୁରାନ୍ସ ଏବଂ ଘରର ରୋଜଗାରକ୍ଷମ ବ୍ୟକ୍ତିଙ୍କ ପାଇଁ ଏକ ଟର୍ମ ଇନ୍ସୁରାନ୍ସ ଥିବା ବାଧ୍ୟତାମୂଳକ। ଏହା ନିବେଶ ନୁହେଁ, ଏହା ଆପଣଙ୍କ ପରିବାରର ସୁରକ୍ଷା। ଏବେ ଆସିବା ଆମର ସବୁଠାରୁ ପ୍ରିୟ ଏବଂ ଗୁରୁତ୍ୱପୂର୍ଣ୍ଣ ଭାଗକୁ, ଯାହାକୁ ଆମେ ଇନଭେଷ୍ଟମେଣ୍ଟ କହୁ। ଆପଣ ବ୍ୟାଙ୍କ FD ବା ସେଭିଂ ଆକାଉଣ୍ଟରେ ଟଙ୍କା ରଖି କେବେ ବି ଧନୀ ହୋଇପାରିବେ ନାହିଁ, କାରଣ ଇନଫ୍ଲେସନ୍ ଆପଣଙ୍କ ପଇସାର ମୂଲ୍ୟକୁ ପ୍ରତିଦିନ କମାଇ ଚାଲିଛି। ଯଦି ଆପଣ ସେୟାର ମାର୍କେଟର ରିସ୍କ ନେବାକୁ ଚାହୁଁନାହାନ୍ତି କିନ୍ତୁ ଭଲ ରିଟର୍ଣ୍ଣ ଚାହୁଁଛନ୍ତି, ତେବେ ମ୍ୟୁଚୁଆଲ ଫଣ୍ଡ ଏବଂ SIP ହେଉଛି ଆପଣଙ୍କ ପାଇଁ ସବୁଠୁ ଉତ୍ତମ ମାଧ୍ୟମ। ଆସନ୍ତୁ କମ୍ପାଉଣ୍ଡିଂର ଶକ୍ତି ଦେଖିବା। ଯଦି ଜଣେ ବ୍ୟକ୍ତି ପ୍ରତି ମାସରେ ମାତ୍ର 3,000 ଟଙ୍କାର SIP କରନ୍ତି, ଏବେ ଆମେ ଧରିନେବା କି ତାଙ୍କୁ ବାର୍ଷିକ 15%ର ରିଟର୍ଣ୍ଣ ମିଳୁଛି। 10 ବର୍ଷ ପରେ ତାଙ୍କର ମୋଟ ନିବେଶ ହେବ 3,60,000, କିନ୍ତୁ ତାର ମୂଲ୍ୟ ହୋଇଯିବ ପ୍ରାୟ 8,30,000 ଟଙ୍କା। 20 ବର୍ଷ ପରେ ତାଙ୍କର ନିବେଶ ହେବ 7,20,000, କିନ୍ତୁ ତାର ମୂଲ୍ୟ ହେବ ପ୍ରାୟ 45 ଲକ୍ଷ ଟଙ୍କା। 30 ବର୍ଷ ପରେ ଚମତ୍କାର ଦେଖନ୍ତୁ, ନିବେଶ ହେବ ମାତ୍ର 10,80,000, କିନ୍ତୁ କମ୍ପାଉଣ୍ଡିଂ ଯୋଗୁଁ ତାର ମୂଲ୍ୟ ହୋଇଯିବ 2 କୋଟି ଟଙ୍କାରୁ ବି ଅଧିକ। ଏହା ହିଁ ହେଉଛି ପଇସାର ମ୍ୟାଜିକ୍। ଆପଣ ଯେତେ ଶୀଘ୍ର ନିବେଶ ଆରମ୍ଭ କରିବେ, ଆପଣଙ୍କ ପଇସା ସେତେ ବଡ଼ ହେଇ ଚାଲିବ। ସେୟାର ବଜାରରେ ଏକ ବହୁତ ପୁରୁଣା ଏବଂ ପ୍ରସିଦ୍ଧ କଥା ଅଛି, କେବେ ବି ନିଜର ସବୁ ଅଣ୍ଡାକୁ ଗୋଟିଏ ଟୋକରୀରେ ରଖନ୍ତୁ ନାହିଁ। ଏହାର ଅର୍ଥ ହେଉଛି ଆପଣଙ୍କର ସବୁ ପଇସାକୁ କେବେ ବି କେବଳ ଗୋଟିଏ ଜାଗାରେ ଲଗାନ୍ତୁ ନାହିଁ। ଏହାକୁ ଆମେ ପୋର୍ଟଫୋଲିଓ ଡାଇଭର୍ସିଫିକେସନ୍ କହୁ। ଯଦି ଆପଣ ସେୟାର ମାର୍କେଟରେ ସିଧାସଳଖ ସେୟାର କିଣୁଛନ୍ତି,
ତେବେ ନିଜ ପଇସାକୁ ଏମିତି ଭାଗ କରନ୍ତୁ ଯେମିତି ଲାର୍ଜ କ୍ୟାପ୍ ଷ୍ଟକରେ 50% ପଇସା ଦେଶର ସବୁଠାରୁ ବଡ଼ ଏବଂ ସୁରକ୍ଷିତ କମ୍ପାନୀରେ ଲଗାନ୍ତୁ, ଯେପରି TCS, ରିଲାଏନ୍ସ, HDFC ବ୍ୟାଙ୍କ। ଏହା ଆପଣଙ୍କ ପଇସାକୁ ସ୍ଥିରତା ଦେବ। 30% ପଇସା ମିଡ୍ କ୍ୟାପ୍ ଓ ସ୍ମଲ୍ କ୍ୟାପ୍ କମ୍ପାନୀରେ ଲଗାନ୍ତୁ, ଯେଉଁଠି ରିସ୍କ ଟିକେ ଅଧିକ ଥାଏ କିନ୍ତୁ ବହୁତ ସ୍ପିଡରେ ପଇସା ବଢ଼ିବାର ସୁଯୋଗ ଥାଏ। ବାକି 20% ପଇସା ଆପଣ ସେୟାର ମାର୍କେଟ ବାହାରେ, ଯେପରିକି ସରକାରଙ୍କର ଗୋଲ୍ଡ ବଣ୍ଡ, ରିଟ୍ସ କିମ୍ବା PPFରେ ଲଗାଇ ସୁରକ୍ଷିତ ରଖନ୍ତୁ। ଏହାଦ୍ୱାରା ଯଦି କେବେ ସେୟାର ମାର୍କେଟ ତଳକୁ ମଧ୍ୟ ଆସେ, ଆପଣଙ୍କର ବଡ଼ କ୍ଷତି ହେବ ନାହିଁ। ଆମେ ଏହି ଭିଡ଼ିଓରୁ ଶିଖିଲେ କି କେମିତି ପଇସା ସଞ୍ଚୟ କରିବାକୁ ହୁଏ, କେମିତି ପରିବାରକୁ ସୁରକ୍ଷିତ କରିବାକୁ ହୁଏ ଏବଂ କେମିତି ସଠିକ୍ ଜାଗାରେ ନିବେଶ କରି କୋଟିପତି ହେବାକୁ ହୁଏ। କିନ୍ତୁ ଏହି ସବୁ ଜ୍ଞାନର କୌଣସି ମୂଲ୍ୟ ରହିବ ନାହିଁ ଯଦି ଆପଣ ଏହାକୁ କାର୍ଯ୍ୟକାରୀ ନ କରିବେ। ଅଧିକ ସ୍ୱାଧୀନତା ବା ଫାଇନାନ୍ସିଆଲ ଫ୍ରିଡମର ଅର୍ଥ ଏହା ନୁହେଁ କି ଆପଣଙ୍କ ପାଖରେ ମହଙ୍ଗା କାର୍ ବା ବଡ଼ ବଙ୍ଗଳା ଥିବ। ଏହାର ପ୍ରକୃତ ଅର୍ଥ ହେଉଛି ଆପଣ ଯେତେବେଳେ ସକାଳେ ଶେଯରୁ ଉଠିବେ, ଆପଣଙ୍କ ମନରେ ଏହି ଭୟ ନଥିବ କି ଯଦି ମୁଁ ଆଜି କାମକୁ ନ ଯିବି ତେବେ ମୋ ଘର କେମିତି ଚଳିବ। ଆପଣଙ୍କର ଆଗାମୀ ମାସର ଦରମା ବା ରୋଜଗାରରୁ ଆପଣ ଅତି କମରେ 20% ଟଙ୍କା ନିଶ୍ଚୟ ଭାବେ ସଞ୍ଚୟ କରି ନିବେଶ ଯାତ୍ରା ଆରମ୍ଭ କରିବେ। ଯଦି ଆପଣଙ୍କର ଡିମାଟ୍ ଆକାଉଣ୍ଟ ନାହିଁ, ତେବେ ତଳେ ଡେସ୍କ୍ରିପସନରେ ଲିଙ୍କ ଅଛି। ଆଜି ହିଁ ନିଜର ଆକାଉଣ୍ଟ ଖୋଲନ୍ତୁ। ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ ତେବେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ପରିବାର ଓ ସାଙ୍ଗମାନଙ୍କ ସହ ଏହାକୁ ସେୟାର କରନ୍ତୁ।